ତିନି ଜଣଙ୍କୁ ଚାପିଦେଲା ଅଜଣା ଗାଡ଼ି। କୋଇଡ଼ାରେ ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। 520 ନମ୍ବର ଜାତୀୟ ରାଜପଥରେ କାଲଟାଫାଣ୍ଡି ବେଞ୍ଜାଡ଼ି ବ୍ରିଜ୍ରେ ଦୁର୍ଘଟଣା। ଫୁଟବଲ ଖେଳି ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। କାମ ସାରି ସନ୍ଧ୍ୟାବେଳେ ଘରକୁ ଫେରୁଥିଲେ ତିନି ଯୁବକ। ହେଲେ ପରେ ଘରେ ପହଞ୍ଚିବା ପୂର୍ବରୁ ସେମାନଙ୍କ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟାବେଳେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସୁନ୍ଦରଗଡ଼ ଜିଲ୍ଲା ଦେଇଯାଇଥିବା 520 ନମ୍ବର ଜାତୀୟ ରାଜପଥରେ ଘଟିଛି। କୋଇଡ଼ା ଥାନା କାଲଟାଫାଣ୍ଡି ଅନ୍ତର୍ଗତ ତୋଡ଼ା ବସ୍ତିର ଦେବେନ୍ଦ୍ର ଦେହୁରୀ, ଅନାଦି ନାୟକ ଓ ଅନିଲ ଦେହୁରୀ ଶ୍ରମିକ ଭାବେ କାମ କରନ୍ତି। ସବୁଦିନ ପରି ଆଜି କାମ କରିବା ପାଇଁ ବାଇକ୍ରେ ଯାଇଥିଲେ। ସନ୍ଧ୍ୟା ପ୍ରାୟ 7ଟା ବେଳେ ସେମାନେ ଘରକୁ ଫେରୁଥିଲେ। ତେବେ 520 ନମ୍ବର ଜାତୀୟ ରାଜପଥର ବେଞ୍ଝାଡ଼ି ବ୍ରିଜ୍ରେ ସମ୍ମୁଖ ପଟରେ ଆସୁଥିବା ହାଇବା ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କିଛି ସମୟ ପାଇଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବୁଝାସୁଝା ପରେ ଉତ୍ତେଜନା ପ୍ରଶମିତ ହୋଇଛି। ପୂର୍ବପରି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ ହାଇବା ଡ୍ରାଇଭର କିଛି ଦୂରରେ ଗାଡ଼ି ଛାଡ଼ି ଫେରାର ମାରିଛି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଏହା ପୂର୍ବରୁ, ଅର୍ଥାତ୍ ସପ୍ତାହେ ତଳେ, ବୋଲେରୋ ଧକ୍କାରେ ତିନି ଜଣଙ୍କ ଜୀବନ ଯାଇଥିଲା। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ତିନି ଜଣଙ୍କୁ ଚାପିଦେଲା ଅଜଣା ଗାଡ଼ି। କୋଇଡ଼ାରେ ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ। ଇଏ ହେଉଛି ସେଇ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ତେବେ ପ୍ରକୃତ କଥା, ସେମାନେ ଫୁଟବଲ ଖେଳି ବାଇକ୍ରେ ଫେରୁଥିଲେ ନା ଶ୍ରମିକ ଭାବେ କାମ କରି ଫେରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଅସ୍ପଷ୍ଟ ଥିଲେ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସୁଛି। ରାସ୍ତାରେ ପଡ଼ିଛି ତିନି ଜଣଙ୍କ ମୃତଦେହ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। 520 ନମ୍ବର ଜାତୀୟ ରାଜପଥରେ କାଲଟାଫାଣ୍ଡି ବେଞ୍ଜାଡ଼ି ବ୍ରିଜ୍ରେ ଦୁର୍ଘଟଣା ଘଟିଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ହାଇବା ଡ୍ରାଇଭର କିଛି ଦୂରରେ ଗାଡ଼ି ଛାଡ଼ି ଫେରାର ମାରିଛି। ତେବେ ଇଏ ହେଉଛି ସେଇ ବଡ଼ ଖବର। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେବେ ଇଏ ହେଉଛି ସେଇ ବଡ଼ ଖବର। କାମ କରି ସନ୍ଧ୍ୟାବେଳେ ଘରକୁ ଫେରୁଥିଲେ ତିନି ଯୁବକ। ହେଲେ ଘରେ ପହଞ୍ଚିବା ପୂର୍ବରୁ ସେମାନଙ୍କ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ।